ବ୍ୟବସାୟଙ୍କର ସେକ୍ରେଟେରୀ ଏଇଟା 32 ବର୍ଷ ହେଲା ଆଜିକି ଚାଲିଛି ଜାକେ ଜଙ୍ଗଲ ଚାଲିଛି 2 ବର୍ଷ କ'ଣ ଲୋକ ପୁରା ଏଥିରେ ଚୁବେଇଥିଲେ ତ ଜାକେ ଜଙ୍ଗଲ ପୁରା ପୂଜାଟା ଆରମ୍ଭ ଚାଲିଛି ଆମର କ'ଣ ସବୁ ଆପଣଙ୍କ କାର୍ଯ୍ୟକ୍ରମ ରୁହେ କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ 9 ଦିନ ଧର ଆମ ଚାଲିବ ଆଉ 5ଟି ମେଲୋଡ଼ି 2ଟି ଭଜନ ଆଉ ଡେଣ୍ଡେନ୍ସ ପ୍ରୋଗ୍ରାମ 2 ଦିନ ଅଛି ମେଲଣ ବିଷୟରେ ଆଜି ଆମର ତ 19 ତାରିଖ ଦିନ ଭସାଣୀ ଅଛି ମେଲଣୀ ଅଛି ଆଉ ମାଙ୍କର ଆଉ ଆଜିରୁ 7 ବେଳେ କଳସ ଯାତ୍ରା 7 ବେଳେ ଆମର ଆଜି ଯାତ୍ରାରେ କାର୍ଯ୍ୟକ୍ରମ ଦୋଳି ଫୋଳି ଏଠି ଖାଇବା ଫୁଡ୍ ଷ୍ଟଲ୍ ସବୁ ଯେତେ ପ୍ରକାର ମନୋରମ କାର୍ଯ୍ୟକ୍ରମ ସବୁ ପ୍ରକାର ସୁବିଧା ପିଲାଙ୍କ ପାଇଁ ସବୁ ବଡ଼ ସମୟରେ ଉପଭୋଗ କରିପାରିବେ ଭସାଣୀଟା ଜାଗତିକ ମାନ ଉପରେ ହବ ଆମର ଭସାଣୀ ହବ ନା ମେଳା ହବ ନା ମୁଁ ଅନିରୁଦ୍ଧ ଲିଙ୍ଗା ବ୍ୟବସାୟ ସଂଘର ସଦସ୍ୟ ଆମର ଆଜି ଲକ୍ଷ୍ମୀ ପୂଜାର ଆଜି ତ ଠାକୁର ପୂଜା ପାଇବେ ଆଉ କିଛି ସମୟ ପରେ ତ ଆମର ଆଜିଠୁ ଆରମ୍ଭ ହେଲା ପୂଜା 18 ତାରିଖ ପର୍ଯ୍ୟନ୍ତ ଚାଲିବ 19 ତାରିଖ ଦିନ ଭସାଣୀ ଅଛି ଆଉ 18 ତାରିଖ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ମେଲୋଡ଼ି ପ୍ରୋଗ୍ରାମ ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ସବୁଠୁ ବଡ଼ କଥା ହେଉଛି ଆମର ଏଠାରେ ବହୁତ ହଜାର ହଜାର ଲୋକ ମଧ୍ୟ ଆସିକି ନିଜେ ଦେଖନ୍ତି ଏବଂ ଆମର ସବୁ ଠାକୁର ମଧ୍ୟ ବହୁତ ନିଆରା ଭାବରେ ସବୁ ବର୍ଷ ଚେଞ୍ଜ କରାଯାଏ ମେଢ଼ ଇଏ ସବୁ ବିଭିନ୍ନ ପ୍ରକାର ଆଉ ଆପଣ ମୀନା ବଜାର ଦେଖିପାରୁଥିବେ ଆପଣମାନେ ଆସିଛନ୍ତି ଏଠାରେ ମୀନା ବଜାର ସବୁ ଲୋକ 2 ବର୍ଷ ପରେ ମଧ୍ୟ କରୋନା ଯେଉଁ ରହିଗଲା କରୋନା ପରେ ହେଇନଥିଲା ଏ ବର୍ଷ ବି ଆମେ ଆଶା କରୁଛୁ ବହୁତ ଲୋକ ଆସିବେ ତେଣୁକରି ଆମର ଯେଉଁ ସ୍ୱେଚ୍ଛାସେବୀମାନେ ଆସିକି ମଧ୍ୟ ଭଲ୍ୟୁଣ୍ଟର୍ମାନେ ସେମାନେ ଏଠାରେ ବହୁ ସଂଖ୍ୟାରେ ମଧ୍ୟ ଯୋଗ ଦେବେ ଏବଂ କେମିତି ସୁରୁଖୁରୁରେ କାର୍ଯ୍ୟକ୍ରମ ହେବ ସେଥିପାଇଁ ସମସ୍ତେ ଲାଗିଛନ୍ତି କମିଟିର ସଦସ୍ୟମାନେ ନାଇଁ ନାଇଁ ଯେ ଆଜିଠୁ ଆରମ୍ଭ ହେଲା ବିସର୍ଜନ ଆପଣଙ୍କର ଯେପର୍ଯ୍ୟନ୍ତ ଆମର 18 ତାରିଖ ହେଇଛି 18 ତାରିଖ ଯାଇ ବିସର୍ଜନ କରାଯିବ ଆଜ୍ଞା 19 ତାରିଖରେ ଭସାଣୀ 18 ତାରିଖ ବିସର୍ଜନ ହେବେ 19ରେ ଭସାଣୀ କରାଯିବ